नमस्कार। जय जगन्नाथ, जय सनातन। ଏବେ ମୁଁ ଦେଖିବାକୁ ପାଇଲି କି ଦୀଘା ପାଖରେ ଏକ ଜଗନ୍ନାଥ ମନ୍ଦିରର ଉଦ୍ଘାଟନୀ କରାଯାଇଛି, ଯାହାକୁ କି ସେଠାକାର ମୁଖ୍ୟମନ୍ତ୍ରୀ ମାନନୀୟ ମମତା ବାନାର୍ଜୀ ମହୋଦୟା ଉଦ୍ଘାଟନ କରିଛନ୍ତି ପୁରୀରୁ ପଣ୍ଡାମାନଙ୍କୁ ଆଣି। ସବୁଠାରୁ ଅବାସ୍ତବ କଥା ହେଉଛି କି ଯେ ଦାରୁରୁ ଯେଉଁ ଦିଅ ତିଆରି ହୁଅନ୍ତି ନିମ ଦାରୁରୁ ବୋଲି ଆମର ଜଗନ୍ନାଥ ସଂସ୍କୃତିରେ ବର୍ଣ୍ଣନା କରାଯାଇଛି, ତାହା ଖଣ୍ଡନ କରି ସେଠାକାର ସରକାର ପଥରରେ ପ୍ରଭୁ ଜଗନ୍ନାଥଙ୍କୁ ତିଆରି କରି ସେଠିରେ ବ୍ରହ୍ମ ପ୍ରତିଷ୍ଠା କରାଯାଇଛି ବୋଲି ନଜର ଆସୁଛି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଯେଉଁ କଥାଟି ଅଛି, ଏବେ ଆମକୁ ସନ୍ଦେହ ଘରରେ କଥାଟି ପକାଉଛି ଯେ ବ୍ରହ୍ମ କୁଆଡ଼ୁ ଆସିଲା, ଦୁଇଟା ବ୍ରହ୍ମ କୁଆଡ଼ୁ ଆସିଲା। ତେବେ ଯେଉଁ ପୁରୀରୁ ପଣ୍ଡିତମାନେ ଯାଇ ବ୍ରହ୍ମ ସ୍ଥାପନ କରିଛନ୍ତି, ସେମାନେ ଆଉ ପୁରୀରେ ଥିବା ବ୍ରହ୍ମକୁ ଚୋରି କରିନାହାନ୍ତି ତ? ସାମାନ୍ୟ ପଇସା ଲୋଭରେ, ଟଙ୍କା ଲୋଭରେ ଯେଉଁ ସନାତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଯେଉଁ ଅପଭଂସିତ କରାଯାଇ ତାକୁ ନଷ୍ଟ କରିବାକୁ ଚକ୍ରାନ୍ତ କରାଯାଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଘୃଣନୀୟ। ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ବିଭିନ୍ନ ହିନ୍ଦୁ ସଂଗଠନ ଜଗନ୍ନାଥ ସଂସ୍କୃତି ଆଦି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହାର ଦୃଢ଼ ପ୍ରତିବାଦ କରିବେ। ଜୟ ଜଗନ୍ନାଥ।